ପାରାଦୀପ ଭୂତମୁଣ୍ଡାଇ ପୋଲ ଉପରୁ ମହାନଦୀକୁ ଟ୍ରକ୍ ଖସିବା ଘଟଣା। ଟ୍ରକ୍ଟି ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ନିଖୋଜ ଅଛନ୍ତି, ହେଲେ ଏ ପର୍ଯ୍ୟନ୍ତ ବି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନାହିଁ। ମହାନଦୀରେ ପାଣି ଅଧିକ ଥିବାରୁ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହୋଇନାହିଁ। ଗତକାଲି ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ମହାନଦୀକୁ ଖସି ପଡ଼ିଥିଲା। ପୋଲର ବାମ ପଟକୁ ମାଡ଼ିଯିବାରୁ ପ୍ରାୟ 1.5 ଫୁଟର ଫୁଟପାଥ ଏବଂ ପୋଲର ବାଡ଼କୁ ସମ୍ପୂର୍ଣ୍ଣ ଏହା ଭାଙ୍ଗି ଦେଇଥିଲା। ନିଖୋଜ ଟ୍ରକ୍ ଏବଂ ତାର ଡ୍ରାଇଭର ଉଦୟବଟର ଅଞ୍ଚଳର ବୋଲି ଜଣାପଡ଼ିଛି। ପାରାଦୀପ ଭୂତମୁଣ୍ଡାଇ ପୋଲ ଉପରୁ ମହାନଦୀକୁ ଟ୍ରକ୍ ଖସିଯିବା ଘଟଣା। ଟ୍ରକ୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ହୋଇନାହିଁ, ସେଥିପାଇଁ ଗୋଟିଏ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ମହାନଦୀରେ ପାଣି ଅଧିକ ଥିବା କାରଣରୁ ସେଠାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନାହିଁ। ତେବେ ଯାହା ସୂଚନା ରହିଛି, ଗତକାଲି ଯେତେବେଳେ ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଟ୍ରକ୍ଟି ଯାଉଥିଲା, ସେତେବେଳେ ଭାରସାମ୍ୟ ହରାଇ ଏହା ତଳକୁ ଖସି ପଡ଼ିଥିଲା ଏବଂ ତଳକୁ ଖସି ପଡ଼ିବା ପରେ ପାଣି ବସ୍ ଟ୍ରକ୍ଟି ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ଏବଂ ହେଲ୍ପରଙ୍କର କୌଣସି ପତ୍ତା ମିଳିନାହିଁ ଏବଂ ସେମାନେ ନିଖୋଜ ଥିବା ସୂଚନା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ସେଠାରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ନାହିଁ। ଯଦିଓ କୌଣସି କର୍ମଚାରୀ ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିଛନ୍ତି, କିନ୍ତୁ ଯେହେତୁ ପାଣିର ଗଭୀରତା ଅଧିକ ରହିଛି ଏବଂ ଗୋଟିଏ ପ୍ରକାର ସ୍ରୋତ ମଧ୍ୟ ଅଧିକ ରହିଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରୁନାହିଁ। ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖୁଥିବେ ଯେ ଉଦ୍ଧାରକାରୀ ଟିମ୍ ଏବଂ କାର୍ଯ୍ୟକାରୀ ସେଠାରେ ପହଞ୍ଚିଛନ୍ତି, କର୍ମକର୍ତ୍ତା ପହଞ୍ଚିଛନ୍ତି, କିନ୍ତୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରୁନାହିଁ। କାହିଁକିନା ମହାନଦୀରେ ବର୍ତ୍ତମାନ ପାଣିର ଗଭୀରତା ଅଧିକ ରହିଛି ଏବଂ ସ୍ରୋତ ମଧ୍ୟ ଅଧିକ ରହିଛି। ଏ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଜ୍ଞାନଞ୍ଜୟ ମହାନ୍ତି। ଜ୍ଞାନଞ୍ଜୟ, ବର୍ତ୍ତମାନ ଉଦ୍ଧାର କରାଯିବ କି ସେ ନେଇ କିଛି ସୂଚନା ସାମ୍ନାକୁ ଆସୁଛି କି? ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ ଉଦ୍ଧାର କାର୍ଯ୍ୟକାରୀ ଦଳମାନେ ସେମାନେ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହବ। କାରଣ ଯେହେତୁ ମହାନଦୀରେ ଯୋଉ ଜୁଆର ଅଛି, ବର୍ତ୍ତମାନ ଜୁଆର ଛାଡ଼ି ନାହିଁ ଯେତେବେଳେ, ତେଣୁକରି ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟକୁ ବିଳମ୍ବିତ ହବ। କାରଣ ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ଏବଂ ଓଡ୍ରାଫ୍ ଟିମ୍ ତରଫରୁ ସମସ୍ତେ ପ୍ରସ୍ତୁତ ହେଇସାରିଲେଣି, ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହବ। ନଳିନୀ, ଘଟଣାସ୍ଥଳରେ କେଉଁମାନଙ୍କୁ ନିୟୋଜିତ କରାଯାଇଛି, ଉଦ୍ଧାରକାରୀ ଟିମ୍ ଭିତରେ କେଉଁମାନେ ଅଛନ୍ତି? ଦେଖନ୍ତୁ ନଳିନୀ, ବର୍ତ୍ତମାନ ମାର୍ଶାଘାଇର ଅଗ୍ନିଶମ ବିଭାଗ ଏବଂ କୁଜଙ୍ଗ ବ୍ଲକ କୁଜଙ୍ଗର ବି ଅଗ୍ନିଶମ ବିଭାଗଙ୍କ ସହିତ ଓଡ୍ରାଫ୍ ଟିମ୍ ବି ମଧ୍ୟ ଏବଂ ବୁଡ଼ାଳି ଏକ୍ସପର୍ଟକୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। କାରଣ ଯେଉଁଭଳି ଭାବରେ ଏ ଟ୍ରକ୍ଟି ନଦୀ ଭିତରେ ପଡ଼ି ରହିଛି, କାରଣ ଟ୍ରକ୍ଟିର କିଛି ଅଂଶ ବି ଦେଖାଯାଉନି, କାରଣ ପାଣି ତା ଉପରେ ଚାଲି ରହିଛି, ତେଣୁ ନିଶ୍ଚିତ ଭାବରେ ଏମାନଙ୍କୁ ସମସ୍ତଙ୍କୁ ନିୟୋଜିତ କରାଯାଇଛି ଯେ ଉଦ୍ଧାର କାର୍ଯ୍ୟରେ, ଏବଂ ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହବ। ଓକେ ଜ୍ଞାନଜୀ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଜ୍ଞାନଜୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାରାଦୀପ ଭୂତମୁଣ୍ଡାଇ ପୋଲ ଉପରୁ ମହାନଦୀ ଟ୍ରକ୍ ଖସିବା ଘଟଣାରେ ବର୍ତ୍ତମାନ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ଏବଂ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଛନ୍ତି।